ଜୟ ଜଗନ୍ନାଥ ସାଙ୍ଗମାନେ, ଲର୍ନ ୱିଥ୍ ଲିଖନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ପଢ଼ିବା କବୀରଙ୍କ ପିଲାଦିନ, ଗୋଟେ ସୁନ୍ଦର ଗପଟିଏ। ଛୋଟ ପିଲାଟିଏ ଥିଲା। ସେ ତା ସାଙ୍ଗମାନଙ୍କ ସହ ଅଧିକାଂଶ ଦିନ ମନ୍ଦିରକୁ ଯାଇ ଭଜନ କୀର୍ତ୍ତନ କରୁଥିଲା। କେବେ କେବେ ମନ୍ଦିରରେ ମଧ୍ୟ ଭଜନ ଗାନ କରୁଥିଲା। ତା'ର ଭକ୍ତିଭରା ଭଜନ ଶୁଣି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ସେ ପାଠପଢ଼ା ସହିତ ଘରେ ଲୁଗା ବୁଣିବାରେ ବାପାଙ୍କୁ ସାହାଯ୍ୟ କରୁଥିଲା। ଦିନେ ତାଙ୍କ ବାପାଙ୍କ ଦେହ ବହୁତ ଅସୁସ୍ଥ ହେଲା। ମା କହିଲେ, "ପୁଅରେ, ଆଜି ତୁ ହାଟକୁ ଯିବୁ। ଲୁଗାପଟା ବିକ୍ରି କରିସାରି ପଇସା ପାଇବୁ, ସେଇଥିରେ ଘରକୁ ଚାଉଳ କିଣିକି ଆଣିବୁ। ଘରେ ଚାଉଳ ମୋଟେ ନାହିଁ। ଚାଉଳ ନହେଲେ ଖାଇବା କ'ଣ? ଚାଉଳ ଆଣିଲେ ରନ୍ଧା ହେବ।" ପିଲାଟି ଲୁଗାପଟା ନେଇ ହାଟକୁ ବାହାରିଲା। ଶୀତ ଦିନ ହୋଇଥାଏ। ବାଟରେ ଦେଖିଲା ଭିକାରୀମାନେ ଶୀତରେ ଥରୁଛନ୍ତି। ସେମାନେ ପାଖରେ ପିନ୍ଧିବା ପାଇଁ ଲୁଗା, ଘୋଡ଼ାଇବା ପାଇଁ ଚାଦର କିଛି ନାହିଁ। ତା ମନରେ ଦୟା ଆସିଲା। ଲୁଗା ଘୋଡ଼ାଇ ହେବା ପାଇଁ କିଛି ନଥିଲା ତାଙ୍କ ପାଖରେ, ତେଣୁ ତା ମନରେ ଦୟା ଆସିଲା। ଆଣିଥିବା ଲୁଗାପଟା ସବୁ ସେମାନଙ୍କ ମଧ୍ୟରେ ବାଣ୍ଟିଦେଲା। ଶେଷରେ ଖାଲି ହାତରେ ଘରକୁ ଫେରିଲା। କିଛି ନାହିଁ। ମା ତ ଚାଉଳ କହିଥିଲା ଆଣିବା ପାଇଁ, ଚାଉଳ ଆଣିନି, କାରଣ ସେଇ ପଇସାରେ ସେ ଭିକାରୀମାନଙ୍କୁ ଲୁଗା ଦେଇଦେଲା। ଘର ପିଣ୍ଡା ଉପରେ ଚୁପ୍ ହୋଇ ବସି ରହିଲା। ଭାବିଲା, ମା ଚାଉଳ ଆଣିବା କଥା ପଚାରିଲେ କ'ଣ କହିବି? ଲୁଗା ତ ବାଟରେ ଯାହା ଆଣିଥିଲା ତ ସେ ଦେଇଦେଲା। ମା ପଚାରିଲେ ସେ କ'ଣ କହିବ? ତେଣୁ ଭାବିଲା। କିନ୍ତୁ ମା ତାକୁ କିଛି ପଚାରିଲେ ନାହିଁ, ବରଂ ଶ୍ରଦ୍ଧାରେ ତାକୁ ଖାଇବାକୁ ଡାକିଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତୁମେ ତ କହୁଥିଲ ଘରେ ଜମା ଚାଉଳ ନାହିଁ। ମୁଁ ତ ଚାଉଳ ଆଣିନାହିଁ, ରାନ୍ଧିଲି କେମିତି?" ମା କହିଲେ, "କିରେ, ଏମିତି କ'ଣ କହୁଛୁ? ତୁ ତ ଗୋପାଳ ହାତରେ ଚାଉଳ ଓ ସଉଦା ପଠାଇଥିଲୁ।" ଗୋପାଳ ହାତରେ ଚାଉଳ ସଉଦା? ସେ ଆଶ୍ଚର୍ଯ୍ୟ ହୋଇଗଲା। ଲୁଗାପଟା ବାଣ୍ଟିବା କଥା ମାଆକୁ କହିଲା। ମା ସବୁ ଶୁଣି କହିଲେ, "ସାଧୁସନ୍ଥ, ଦୁଃଖୀ ଓ ଗରିବମାନଙ୍କ ସେବା ହିଁ ଈଶ୍ୱରଙ୍କ ସେବା। ବୋଧହୁଏ ଭଗବାନ ଶ୍ରୀକୃଷ୍ଣ ଗୋପାଳ ନାଁରେ ଆସି ଚାଉଳ ଓ ସଉଦା ଦେଇଗଲେ।" ଭଗବାନ ଶ୍ରୀକୃଷ୍ଣ ଘରକୁ ଆସିବା କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲା, ଖୁସିରେ ନାଚି ଉଠିଲା। ସେହି ବାଳକ ବଡ଼ ହୋଇ ସନ୍ଥ କବୀର ରୂପରେ ପରିଚିତ ହେଲା। ତେଣୁ ସବୁବେଳେ ଯେଉଁଠି ବି ଦୁଃଖୀ ରଙ୍କଙ୍କୁ ଦେଖିବ, ନିଜ ମନରୁ ସାହାଯ୍ୟ କରିବ, ମନରେ କିଛି କୁଣ୍ଠାବୋଧ ରଖିବ ନାହିଁ। ତାହେଲେ ଭଗବାନ ତୁମକୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ଗପଟି ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।